ସମସ୍ତଙ୍କୁ ଜୁହାର, ଜୟ ମୂଳନିବାସୀ। ନୂଆଖାଇ ଏକ ଚାଷ ସମ୍ବନ୍ଧୀୟ ଲୋକପର୍ବ। ତେବେ ଏହି ପର୍ବ ଉପଲକ୍ଷେ ମୁଁ ଚାଷୀ ପାଇଁ ଏକ ଛୋଟ କବିତା ପଢ଼ିବା ପାଇଁ ଚାହିଁବି। କବିତାର ଶୀର୍ଷକ ହେଉଛି ଚାଷୀର ଅନୁଭୂତି। ଚାଷୀର ଅନୁଭୂତି। ସାହୁକାରଠୁ ଆଣିଥିବା କରଜ ବାବଦକୁ ଆଁ କରିଥିବା ଅଖାବସ୍ତା କୋଣରୁ ଗଳି ଯାଉଛି ଧାନ। ସାହୁକାରଠୁ ଆଣିଥିବା କରଜ ବାବଦକୁ ଆଁ କରିଥିବା ଅଖାବସ୍ତା କୋଣରୁ ଗଳି ଯାଉଛି ଧାନ। ପୁଣି ଥରେ ବର୍ଷା ଆସିଲା ବେଳକୁ ଗୁନା ଚାଉଳିଆ ପାଖରେ ବଞ୍ଚିଛି ପେଟରୁ ଜୋର ଜବରଦସ୍ତି ଛଡ଼େଇଥିବା ମୁଠାଏ ବିହନ। ଏବେ ସେ ବିହନକୁ ମାଟିରେ ପୋତି ଜୁଆ ଖେଳିବ ଗୁନା। ଏବେ ସେ ବିହନକୁ ମାଟିରେ ପୋତି ଜୁଆ ଖେଳିବ ଗୁନା, ମରୁଡ଼ି, ସାର, ପୋକ ଏବଂ ଆହୁରି ଅନେକଙ୍କ ସହିତ। ଜିତିଲେ ତ ବସ୍ତେ କରଜ, ହାଣ୍ଡିରେ ଆଞ୍ଜୁଳେ ଭାତ, ମୁଠାଏ ବିହନ। ଜିତିଲେ ତ ବସ୍ତେ କରଜ, ହାଣ୍ଡିରେ ଆଞ୍ଜୁଳେ ଭାତ, ମୁଠାଏ ବିହନ। ହାରିଲା ପେଟରେ ଭୋକ, ବେକରେ ଦଉଡ଼ି, କୀଟନାଶକ। ଗତକାଲି ଆକାଶରେ ଗୋଡ଼ ରଖି ମିଶ୍ରବାବୁ ପଢ଼ୁଥିଲେ କବିତା। ଗତକାଲି ଆକାଶରେ ଗୋଡ଼ ରଖି ମିଶ୍ରବାବୁ ପଢ଼ୁଥିଲେ କବିତା। ଚାଷ କାମ ଯାହାର, କି ଆନନ୍ଦ ତାହାର। ସେ ଆନନ୍ଦକୁ ନିଲାମ କରୁଛି ଗୁନା। ସେ ଆନନ୍ଦକୁ ନିଲାମ କରୁଛି ଗୁନା। ମୂଲ୍ୟାଙ୍କନ କରି ମିଶ୍ରବାବୁ ବର୍ଷେଇ ଦେଉଛନ୍ତି ସହାନୁଭୂତିର ବର୍ଷା। ଆଉ ଅନୁଭୂତିର କିନ୍ତୁ ଗତଥର ପରି ଆଉ ଉସତ ହେଉନି ଗୁନା। ଗତଥର ପରି ଆଉ ଉସତ ହେଉନି ଗୁନା। ସେ ବୁଝିସାରିଛି, ଯାହା ପାଖରେ ଧାନ ତା ପାଖରେ ତସୁ ମାନେ କୁଲ, ଯାହା ପାଖରେ ଧନ ତା ପାଖରେ ଚାଉ। ଆଜି ମହଙ୍ଗା ପଡ଼ିପାରେ ତା ବୁଝିବା। ଆଜି ମହଙ୍ଗା ପଡ଼ିପାରେ ତା ବୁଝିବା। ବ୍ୟବସ୍ଥାର ଖୁଣ୍ଟ ହେଇପାରେ ଟଳମଳ। ମାଟିର ମଣିଷ ତ ମାଟିରେ ଚେରେଇ ଯିବ। ତୁମେ ଉପରବାଲାଙ୍କୁ ସମ୍ଭାଳ, ତୁମେ ଉପରବାଲାଙ୍କୁ ସମ୍ଭାଳ। ଧନ୍ୟବାଦ।